ଗାଡି ସେଇଆ ତ ବାହାରକୁ ନେଇକି ପଲିଶ ବଗେରା କରିବାର କିଛି ବି ନିଡ୍ ନାହିଁ ନିଜେ ପଲିଶ ବଗେରା କିଣିନେବେ ଫ୍ଲିପକାର୍ଟରୁ କିମ୍ବା ଆମାଜନରୁ ଲିଙ୍କ ତଳେ ଡେସ୍କ୍ରିପସନରୁ ଦେଇଦେବି ତାପରେ ଆପଣମାନେ ପଲିଶ ନିଜ ଘରେ କରିଦେବେ ଚକାଚକ ହେଇଯିବ ଗାଡି ଲାଷ୍ଟିଂ ହେଇପାରିବ A few moments later. ଦେଖନ୍ତୁ ଏଇ ଯେଉଁ MotoMax ପ୍ରୋଟେକ୍ଟାଣ୍ଟ ସ୍ପ୍ରେ ଯେଉଁଟା ଲେଖା ହେଇଛି ମାନେ ଯେଉଁଟା କି ଆଗକୁ କୁହନ୍ତି କାର୍ର ଡ୍ୟାସବୋର୍ଡ କ୍ଲିନର ମାନେ ପଲିଶ କରାଯାଏ ତ ଗାଇଜ ଏଇଟା ମୁଁ ସ୍ପେଶିଆଲି ଆପଣମାନଙ୍କୁ ସମସ୍ତଙ୍କୁ ରେକମେଣ୍ଡ କରୁଛି ତ ଆପଣମାନେ ତାର ଉପଭୋକ୍ତା ହେଇଯାଆନ୍ତୁ ତାର ସବସ୍କ୍ରାଇବର ହେଇଯାଆନ୍ତୁ ତାକୁ ପରଚେଜ ବି କରନ୍ତୁ ତ କିଛି ନାହିଁ ଗାଇଜ ଏଠି ଦେଖନ୍ତୁ ତ ରାଇଟ୍ ହ୍ୟାଣ୍ଡରେ ମୁଁ ଗାଇଜ କ୍ୟାମେରା ଧରୁଛି ତ ଲେଫ୍ଟ ହ୍ୟାଣ୍ଡରେ ଆପଣମାନଙ୍କୁ ବୁଝାଉଛି ଆପଣ ବାସ୍ ଖରାପ ଭାବିବେନି ତ ଗାଇଜ ଦେଖନ୍ତୁ ଏଇଟା ବାସ୍ ଆପଣମାନେ ଓପନ କରିଦେଇକି ଅଲରେଡି ରଖିଦେଇଛି ତ ଗାଇଜ ଦେଖନ୍ତୁ ବାସ୍ ମୁଁ ଗୋଟେ ସବୁ ମାନେ ପଲିଶ କରିଦେଇ ଡେମୋ କରିକି ଦେଖୁଛି ଏମିତି ବାସ୍ ପଲିଶ କରିଦେବେ ତାପରେ ପୋଛା କପଡ଼ା ମୁଁ ରଖିଛି
ତ ଗାଇଜ୍ ପଛା କପଡ଼ା ଆଣିଥିଲି ବାସ୍ ଏମିତି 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 ବାସ୍ ଆପଣମାନେ ପଲିସ୍ କରିଦେବେ। ତ ଦେଖନ୍ତୁ ଗାଇଜ୍ କେତେ ଚକ୍ ଚକ୍ ମାରିକି ସାଇନ୍ ଲାଗୁଛି। ତ ଆପଣମାନେ ଭାବୁଥିବେ ମୋ ଗାଡ଼ିଟା ଟୋଟାଲି ମାନେ 3 ଇୟର୍ ହେଇଗଲାଣି, 2019 ପର୍ଚେଜ୍ ହେଇଥିଲା, 2022 ବର୍ତ୍ତମାନ ହେଇଛି, ଷ୍ଟାର୍ଟିଂ ହେଇଛି। ତ ମାନେ କେତେ ଚକାଚକ୍ ଗାଇଜ୍ ଦେଖାଯାଉଛି, ଡ୍ୟାସବୋର୍ଡ଼ ବଗେରା ସବୁ ଏତେ ଚକାଚକ୍, ତାର ରହସ୍ୟ କ'ଣ? ମୋ ଗାଡ଼ିର ସୌନ୍ଦର୍ଯ୍ୟର ରହସ୍ୟ ହେଉଛି ଗାଇଜ୍ ମୁଁ ନିଜେ। ତ ଆପଣମାନେ ଜାଣିଛନ୍ତି ମୋତେ ମାନେ ଡଷ୍ଟ ଥିବା ଗାଡ଼ିରେ ବସିବା ପାଇଁ ବି ଟୋଟାଲି ଭଲ ଲାଗେ ନା, କି ଚଲେଇବା ପାଇଁ ବି ଟୋଟାଲି ଭଲ ଲାଗେ ନା ଗାଇଜ୍। ତ ମୁଁ ହିଁ ନିଜେ ସବୁ ଜିନିଷ ପର୍ଚେଜ୍ କରୁଛି ଫ୍ଲିପକାର୍ଟରୁ, ଗାଡ଼ି ଜିନିଷ ଗୁଡ଼ା ସବୁ ଆକ୍ସେସରିଜ୍ କାର୍ର, ତ ପର୍ଚେଜ୍ କରୁଛି। ତ ସବୁ ଜିନିଷ ଏମିତି ପଲିସ୍ କରିକି ଚକାଚକ୍ କରିକି ରଖୁଛି। ତ ଗାଇଜ୍ ଏଇ ଯେଉଁ ମୋଟୋମ୍ୟାକ୍ସ ସ୍ପ୍ରେଟା ଆପଣମାନେ ତାର ଉପଭୋକ୍ତା ହେଇଯାଆନ୍ତୁ, ଆପଣମାନେ ତାକୁ ଫ୍ଲିପକାର୍ଟରେ ପର୍ଚେଜ୍ କରନ୍ତୁ, ତା ଲିଙ୍କ୍ଟା ମୁଁ ତ ଡେସ୍କ୍ରିପ୍ସନ୍ରେ ଦେଇଦେବି। ଏଇଟା କୌଣସି ପ୍ରକାର ବ୍ରାଣ୍ଡ ପ୍ରମୋସନ୍ ନୁହେଁ ଗାଇଜ୍, ମୋଟୋମ୍ୟାକ୍ସର କୌଣସି ପ୍ରକାର ବ୍ରାଣ୍ଡ ପ୍ରମୋସନ୍ ନୁହେଁ, ତାକୁ ମୁଁ ନିଜେ ହିଁ ରେକମେଣ୍ଡ କରୁଛି ସବୁ ପ୍ରକାର କାର୍ ପାଇଁ, ଏମିତିକି BMW କାର୍ ପାଇଁ ବି ଆପଣମାନେ ତାକୁ ପଲିସ୍ କରିପାରିବେ, କିଛି ଅବଜେକ୍ସନ୍ ନାହିଁ। ତ ଗାଇଜ୍ ସବୁଠୁ ମସ୍ତ ବ୍ରାଣ୍ଡ ଏଇଟା। ତ ଗାଇଜ୍ ଆପଣମାନେ ତାର ରେଟ୍ ବି ଦେଖିପାରୁଥିବେ, ଗୋଟେ ମିନିଟ୍ ମୁଁ ଦେଖିଦେଉଛି, 180 ଆପଣମାନେ କ୍ଲିଅରଲି ଭିଜିବୁଲ୍ ହେଉଥିବ, ଆପଣମାନେ ଦେଖନ୍ତୁ। ଦେଖନ୍ତୁ ଗାଇଜ୍ ଏଠି ଲେଖାଯାଇଛି 200 ml ଆମର 180 rupees। ତ ଏଇଟା ଖାଲି ଛୋଟିଆ ସ୍ପ୍ରେଟେ, ତ ଏତେ ମାନେ ଅଲଗା କିଛି ଜିନିଷ ପର୍ଚେଜ୍ କରିକି ଟାଇମ୍ ୱେଷ୍ଟ କରିବା ଦରକାର ନାହିଁ, ବାସ୍ ଗୋଟେ ହିଁ ସ୍ପ୍ରେ, ଦେନ୍ ଆପଣ କାର୍ ପୁରା ଚକାଚକ୍, ରଫ୍ ଆଣ୍ଡ ଟପ୍ ଗାଇଜ୍। ତ ଏଇଟା ଥିଲା ମୋର କାର୍ର ସଫା ହେବାର ରହସ୍ୟ। ତ ଗାଇଜ୍ ଗଳି ପଡ଼ିଲା, ଯେଉଁଟାକି ମାନେ ବିହାଇଣ୍ଡ ଦ ସିନ୍ କାର୍ଟାର ଚକାଚକ ରହିବାର ରହସ୍ୟ କ'ଣ ଆପଣମାନେ ଜାଣିପାରୁଥିବେ। ତ ଗାଇଜ୍ ମୋଟୋମ୍ୟାକ୍ସ ଦୟାକରି କିଣିବେ ନିଶ୍ଚିତ, କାହିଁକିନା ଯେଉଁମାନେ ଚାହୁଁଛନ୍ତି ନିଜର କାର୍ ଡ୍ୟାସବୋର୍ଡ଼ ବଗେରା ସବୁ ମାନେ ଡଷ୍ଟି ହେଇଯାଉଛି, ତ ଆପଣମାନେ ତାକୁ କ୍ଲିଅର୍ କରିପାରିବେ ଏଟାକୁ ସ୍ପ୍ରେ କରିଦେଇକି ଦେଉଛି, କାହିଁକିନା କିଛି ବି ଡାଉଟ୍ ରହିବାଟା ଠିକ୍ ନୁହେଁ। ଡାଉଟ୍ କ୍ଲିଅରିଂ କ୍ଲାସ୍ ଆଜି ଗାଇଜ୍ ଚାଲିଛି ଗାଡ଼ି ବିଷୟରେ। ତ ଏଇଟା ଯେଉଁ ମୋଟୋମ୍ୟାକ୍ସଟା ଏଟା ଓନ୍ଲି କେବଳ ମାନେ ଯେଉଁଟାକି ଲେଦର ଚିଜ୍ ଉପରେ ଆଉ ଫାଇବର ଏଇସବୁ ଜିନିଷ ଉପରେ, ତ ଗାଇଜ୍ ଲେଖା ହେଇଛି ଦେଖନ୍ତୁ ଗାଇଜ୍ ଏଇସବୁ ଡ୍ୟାସବୋର୍ଡ଼ ଯେଉଁ ଚିତ୍ରଟା ଦେଇଛି, ତ ଗାଇଜ୍ ତାହାରି ଉପରେ କେବଳ ଆପ୍ଲିକେବୁଲ, ନହେଲେ ବାହାର ଯେଉଁ ମେଟାଲିକ ପର୍ସନ୍ ଯେଉଁଟା ଗାଡ଼ିର ଅଛି ତା ପାଇଁ ଏଇଟା ବିଲକୁଲ ହିଁ ଆପ୍ଲିକେବୁଲ ନୁହଁ। ଆପଣମାନେ 3M ନେଇପାରିବେ ବି, ମାନେ ଲେଦର ଜିନିଷ ହେଲା ଯେମିତିକି ସିଟ୍ କଭର ବଗେରା, ତ ସେଇଗୁଡ଼ା ପଲିସ୍ ପାଇଁ ଏଇଟା ବେଷ୍ଟ ରହିବ, ବଟ୍ ଏଇଟା ଆଉଟର୍ ପଲିସ୍ ପାଇଁ ସୁନ୍ଦର ଭାବରେ ଟୋଟାଲି ମୁଁ ପଲିସ୍ କରିଦେଲି। ତ ଏମିତି ହିଁ ଆପଣମାନେ ସମସ୍ତେ କାର୍ର କେୟାର୍ ନେଲେ ତ କାର୍ଟା ବହୁତ ଲଙ୍ଗ୍ ଲାଷ୍ଟିଂ ହେଇପାରିବ। ତ ଗାଇଜ୍ ଦେଖନ୍ତୁ ଡ୍ୟାସବୋର୍ଡ଼ କେତେ ମାନେ ମସ୍ତ ଦେଖାହେଉଛି, ଗାଇଜ୍ ଆପଣମାନେ ଦେଖିପାରୁଥିବେ ଟୋଟାଲି ପଲିସ୍ ରହିକି ପୁରା ଚକାଚକ୍ ଗାଇଜ୍। ତ ଏପଟେ SJKM SJ6 ଲିଜେଣ୍ଡ ବି ରହିଛି, ମୋଟୋମ୍ୟାକ୍ସ ଏପଟେ ରହିଛି, ଏପଟେ କପଡ଼ା ଆମର ରହିଛି ପୋଛା କପଡ଼ା, ତ ପୁରା ସୁନ୍ଦର ଭାବରେ ଟୋଟାଲି ପୁରା ପଲିସ୍ ହେଇଯାଇଛି। ତ ଗାଇଜ୍ ଦେଖିଲେ ଆଗପଟ ପଛପଟ ସବୁ ଦେଖନ୍ତୁ ଗାଇଜ୍। Everybody.